ଦେଶର ସମ୍ପର୍କ ସୁଧାରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ। ଗତ ଏପ୍ରିଲ ମାସରୁ ଦୁଇ ଦେଶର ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଚାଲିଛି ପତ୍ର ବିନିମୟ। ଖୁବ୍ ଶୀଘ୍ର ହଟ୍ଲାଇନ୍ ଯୋଗେ ଯୋଡ଼ି ହେବେ ଦୁଇ ଦେଶ। ପୂର୍ବରୁ ଗୋଟିଏ ଦେଶ ଥିବା କୋରିଆ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅଲଗା ହୋଇଥିଲେ। ଉତ୍ତର କୋରିଆକୁ ରୁଷିଆ ସମର୍ଥନ କରୁଥିବା ବେଳେ ଦକ୍ଷିଣ କୋରିଆକୁ ଥିଲା ଆମେରିକାର ସମର୍ଥନ। 2020ରେ ତୁଟି ଯାଇଥିଲା ଦୁଇ କୋରିଆର ସମସ୍ତ କୂଟନୈତିକ ସମ୍ପର୍କ। କୋଭିଡ୍ ପରେ ଉତ୍ତର କୋରିଆର ଦୁର୍ବଳ ଆର୍ଥିକ ଅବସ୍ଥା ବଦଳାଇ ଦେଇଛି ପରିସ୍ଥିତି। ଆନ୍ତର୍ଜାତିକ ରାଜନୀତି ପାଇଁ ଏକ ଭଲ ଖବର, ନିଜର ସମସ୍ତ ପୂର୍ବ ଶତ୍ରୁତାକୁ ଭୁଲି ଏବେ ପୁଣି ବନ୍ଧୁତା ସମ୍ପର୍କ ମଜବୁତ କରିବାକୁ ଯାଉଛନ୍ତି ଉଭୟ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ। ଏ ବାବଦରେ ସରକାରୀ ଭାବରେ ମଙ୍ଗଳବାର ଘୋଷଣା କରିଛି ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ଅଫିସ ବ୍ଲୁ ହାଉସ। ସୂଚନା ଅନୁସାରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜୈ ଇନ୍ ଏବଂ ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଏପ୍ରିଲ ମାସଠାରୁ ଅନେକ ଥର ସମ୍ପର୍କ ସୁଧାରିବା ନେଇ ଚିଠି ଆଦାନ ପ୍ରଦାନ କରିସାରିଲେଣି। ଖୁବ୍ ଶୀଘ୍ର ଦୁଇ ନେତାଙ୍କ ମଧ୍ୟରେ ସିଧାସଳଖ କଥାବାର୍ତ୍ତା ପାଇଁ ହଟ୍ଲାଇନ୍ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ଦକ୍ଷିଣ କୋରିଆର ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ ପାର୍କ ସୋ ହ୍ୟୁନ୍। କେବଳ ସେତିକି ନୁହେଁ, ଦୁଇ ଦେଶର ଲୋକଙ୍କ ମଧ୍ୟରେ ସମ୍ପର୍କ ଘନିଷ୍ଠ କରିବା ପାଇଁ ମଙ୍ଗଳବାରଠାରୁ ବିଭିନ୍ନ ଯୋଗାଯୋଗ ମାଧ୍ୟମକୁ ସକ୍ରିୟ କରାଯାଇଛି ବୋଲି ପ୍ରକାଶ କରିଛି ଉତ୍ତର କୋରିଆର ଗଣମାଧ୍ୟମ ସଂସ୍ଥା କେସିଏନ୍ଏ। ଦୁଇ କୋରିଆ ପୂର୍ବରୁ ମିଶି ଗୋଟିଏ ଦେଶ ଥିଲା, ଯାହା କୋରିଆ ପେନିନ୍ସୁଲା ଭାବରେ ପରିଚିତ ଥିଲା। ମାତ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁଇଭାଗ ହୋଇଥିଲା କୋରିଆ। ଏପରିକି ଗୋଟିଏ ପରିବାରର କିଛି ସଦସ୍ୟ ଉତ୍ତର କୋରିଆରେ ରହୁଥିବା ବେଳେ ଅନ୍ୟ କିଛି ସଦସ୍ୟ ଦକ୍ଷିଣ କୋରିଆରେ ରହିଆସୁଛନ୍ତି। ସୀମାରେ ଥିବା ଗୋଟିଏ ଗୋଟିଏ ଗାଁକୁ ମଧ୍ୟ ଦୁଇଭାଗରେ ବିଭକ୍ତ କରାଯାଇଥିଲା। ଦକ୍ଷିଣ କୋରିଆକୁ ଆମେରିକା ସମର୍ଥନ କରୁଥିବା ବେଳେ ଉତ୍ତର କୋରିଆକୁ ରଷିଆ ସମର୍ଥନ ଯୋଗାଉଥିଲା। ଅନେକ ବର୍ଷ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଶତ୍ରୁତା ରହିଆସିଥିବା ବେଳେ 1991 ପରେ ଜାତିସଂଘ ମଧ୍ୟସ୍ଥତାରେ ପୁଣି କିଛିଟା କୂଟନୈତିକ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର 2020ରୁ ପୁଣି ଶତ୍ରୁ ହୋଇ ପଡ଼ିଥିଲେ ଦୁଇ କୋରିଆ। ଏପରିକି ଦକ୍ଷିଣ କୋରିଆର କୌଣସି ନାଗରିକ ଉତ୍ତର କୋରିଆକୁ ପ୍ରବେଶ କଲେ କଠିନ ଦଣ୍ଡର ସମ୍ମୁଖୀନ ହେଉଥିଲେ। ମାତ୍ର ଦୁଇ ବର୍ଷ ଧରି ଲାଗି ରହିଥିବା କୋଭିଡ୍ ମହାମାରୀ ବଦଳାଇ ଦେଇଛି ପରିସ୍ଥିତି। ନିଜର ଏକଛତ୍ରବାଦ ନୀତି ଯୋଗୁଁ ଉତ୍ତର କୋରିଆକୁ ଚୀନ୍ କିମ୍ବା ରଷିଆ ଆବଶ୍ୟକ ସମୟରେ ସହାୟତା ବନ୍ଦ କରିଦେଇଛନ୍ତି। ପରମାଣୁ ନୀତି ଉଲ୍ଲଙ୍ଘନ ଯୋଗୁଁ ଜାତିସଂଘର ସମର୍ଥନ ହରାଇଛି ଉତ୍ତର କୋରିଆ। ଏବେ ସେଠାରେ ଦାରିଦ୍ର୍ୟର ଗମ୍ଭୀର ପରିସ୍ଥିତି ଦେଖିବାକୁ ମିଳିଛି। ଏସବୁ ଦୃଷ୍ଟିରୁ ଅପେକ୍ଷାକୃତ ଉନ୍ନତ ଦେଶ ଦକ୍ଷିଣ କୋରିଆ ସହିତ ସମ୍ପର୍କ ସୁଧାରିବାକୁ ଇଚ୍ଛୁକ ହୋଇଛି ଉତ୍ତର କୋରିଆ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।